ସିବିଆଇ ଆକ୍ଟିଭ ମୋଡ୍ରେ ଆସିଛି। ଯେଭଳି ଭାବରେ ଘଟଣାକ୍ରମ ଘଟୁଛି ଏବଂ ଜଣଙ୍କ ପରେ ଜଣେ ଗିରଫଦାରୀ ବଢୁଛି, ବର୍ତ୍ତମାନ କହିପାରିବା ଯେ ସିବିଆଇ ଆକ୍ଟିଭ ମୋଡ୍ରେ ରହିଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇ.ଏମ୍. କୁଶୁଦୀ ଗିରଫ ଲାଞ୍ଚ ନେବା ଅଭିଯୋଗରେ ଜଷ୍ଟିସ୍ କୁଦୁଶିଙ୍କ ସହ ଅନ୍ୟ ଚାରିଜଣଙ୍କୁ ସିବିଆଇ ଗିରଫ କରିଛି। ଜଷ୍ଟିସ୍ କୁଦୁଶିଙ୍କୁ ଦିଲ୍ଲୀ ଗ୍ରେଟର କୈଳାସସ୍ଥିତ ବାସଭବନରୁ ଗିରଫ କରାଯାଇଛି। ମଙ୍ଗଳବାର ରାତିରେ କୁଦୁଶିଙ୍କ ଦିଲ୍ଲୀ ଘର, ଭୁବନେଶ୍ୱର ଏବଂ ଲକ୍ଷ୍ନୌ ସହ ଅନ୍ୟ ଚାରିଜଣଙ୍କ ଠିକଣାରେ ସିବିଆଇ ଛାପା ମାରିଥିଲା। ଚଢ଼ାଉ ବେଳେ ପାଞ୍ଚ ଜଣଙ୍କ ଘରୁ ମୋଟ 1,91,00,000 ଟଙ୍କା ଜବତ କରିଛି ସିବିଆଇ। ୟୁପିର ପ୍ରସାଦ ଇନ୍ଷ୍ଟିଚ୍ୟୁଟ୍ ମେଡିକାଲ କଲେଜରେ ନାମ ଲେଖା ପାଇଁ ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ତାକୁ ଆଇନଗତ ସହାୟତା ଦେବା ଲାଗି ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ ଆସିଥିଲା। ଏହି କାରବାରରେ ପୂର୍ବତନ ବିଚାରପତି ଆଇ.ଏମ୍. କୁଦୁଶିଙ୍କ ସହ ଅନ୍ୟ ଚାରିଜଣ ବିପି ଯାଦବ, ପଳାଶ ଯାଦବ, ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ ସାମିଲ ଥିଲେ। ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ମାମଲାରେ ସିବିଆଇ ମଧ୍ୟ ପୁଡୁଚେରୀରେ କାର୍ଯ୍ୟ କରୁଥିବା ଦୁଇ ଆଇଏଏସ୍ ଅଧିକାରୀ ବିଆର୍ ବାବୁ ଏବଂ ନରେନ୍ଦ୍ର କୁମାରଙ୍କ ନାଁରେ ଏତଲା ଦେଇଛି। ଏହି ଦୁଇ ଅଧିକାରୀ ସମ୍ପୃକ୍ତ ମେଡିକାଲ କଲେଜରେ ନାମଲେଖା ନେଇ ତଦନ୍ତ କରିଥିବା କମିଟିରେ ଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, କ'ଣ ବର୍ତ୍ତମାନ ଅଧିକ ସୂଚନା? ଦେଖନ୍ତୁ, ଯୋଉ ପୂର୍ବତନ ବିଚାରପତି ଥିଲେ, ଓଡ଼ିଶା ହାଇକୋର୍ଟରେ ଥିଲେ, ତାଙ୍କୁ ଗିରଫ କରାଯାଇ ସାରିଛି। ତାଙ୍କ ଘରୁ ପାଖାପାଖି 1,91,00,000 ଟଙ୍କା ପାଖାପାଖି ଜବତ କରାଯାଇଛି। ସିବିଆଇ ବି କନଫର୍ମ କରିସାରିଛି ଯେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ କେତେକ ଯୋଉ ପ୍ରସାଦ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ର ରାମଦେବ ସାରସ୍ୱତ, ବିପି ଯାଦବ, ପଲାଶ ଯାଦବ ଏବଂ ଆଉ ଜଣେ ଯୋଉ ବିଶ୍ୱନାଥ ଅଗ୍ରୱାଲ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟରେ ବି ପ୍ରଡ୍ୟୁସ୍ କରାଯିବ, ଏଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। କିନ୍ତୁ ଯୋଉ କଥା ହଉଛି, ଯୋଉ ଗୋଟେ ବଡ ରାକେଟ୍ ଚାଲିଥିଲା ମେଡିକାଲ ଆଡମିସନକୁ ନେଇକରି, ତାର ବର୍ତ୍ତମାନ ପର୍ଦ୍ଦାଫାସ କରାଯାଇଛି। ଏଇଟା ହଉଛି ବଡ କଥା। କିଭଳି ଏଥିରେ ଜୁଡିସିଆରିର କେତେକ ଜଜେସ୍, ସୁପ୍ରିମକୋର୍ଟର କଟକଣା ସତ୍ତ୍ୱେ ବି ସେମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସେ କଥା ବି ପଦାକୁ ଆସିଛି। ସିବିଆଇ ବର୍ତ୍ତମାନ ସବୁ ଦିଗକୁ ଯାଞ୍ଚ କରୁଛି, ଏ ଯୋଉ ହାୱାଲା ଅପରେଟର ପଇସା କୋଉଠୁ ଆସୁଥିଲା, କେମିତି ସେମାନଙ୍କୁ ଦିଆଯାଉଥିଲା, ତା ପଛରେ ସେ ଯୋଉ ଲକ୍ଷ୍ନୌ ପ୍ରାଇଭେଟ ମେଡିକାଲ କଲେଜର କିଭଳି ତାଙ୍କର ଇନଭଲ୍ଭମେଣ୍ଟ ଥିଲା, ଏସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଏହା ଉପରେ କୋର୍ଟରେ ଏସବୁ ପ୍ରଡ୍ୟୁସ୍ କରାଯିବ ଏବଂ ଯୋଉ କୁଦୁଶିଙ୍କୁ ଯୋଉ ଆରେଷ୍ଟ କରାଯାଇଛି ତାଙ୍କୁ ମଧ୍ୟ କୋର୍ଟରେ ତାଙ୍କୁ କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ? ନିଗମାନନ୍ଦ, ସ୍ପଷ୍ଟ ସୂଚନା ବର୍ତ୍ତମାନ ଏକଥା ବର୍ତ୍ତମାନ ଯାଞ୍ଚ ତ ଚାଲିଛି, ବର୍ତ୍ତମାନ ଏକଥା ସିବିଆଇ ପକ୍ଷରୁ କୁହାଯାଉ ନାହିଁ, କିନ୍ତୁ ତାର ଯୋଉ ନିୟମ ରହିଛି 48 ଘଣ୍ଟା ଭିତରେ କରିବାର କଥା, ନିଶ୍ଚିତ ଭାବରେ ତାଙ୍କୁ ଆଜି କିମ୍ବା କାଲି କରାଯିବ, ଏଥିପାଇଁ ସମସ୍ତ ବର୍ତ୍ତମାନ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଜିକି ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ। ହାଇକୋର୍ଟ ଜଷ୍ଟିସ୍ଙ୍କ ଘରେ ସିବିଆଇ ପଶିବା ଘଟଣାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ତଥ୍ୟ ରଖିବାକୁ ସିବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୁଲିସ୍। ଗତ ମଙ୍ଗଳବାର ରାତିରେ ହାଇକୋର୍ଟର ପୂର୍ବତନ ବିଚାରପତି ଆଇ.ଏମ୍. କୁଦୁଶିଙ୍କ ଘରକୁ ଯିବା ବଦଳରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଘରକୁ ପଳାଇଥିଲା ସିବିଆଇ ଟିମ୍। ସେପଟେ ଏହାର ପ୍ରତିବାଦରେ ହାଇକୋର୍ଟ ବାର୍ ଆସୋସିଏସନ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଆଜି ଅପରାହ୍ନରେ ହେବାକୁ ଥିବା ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପଭି ନିଆଯିବ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବାର୍ ଆସୋସିଏସନ୍ ଦାବି କରିଛି। ଏଥିସହ କଟକର ସବୁ ବାର୍ ଆସୋସିଏସନ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି।